कर तीर्थ दर्शन कर तीर्थ दर्शन जमर आद्य स्थान उदास आश्रम शिक्षा दिए जगत को स्थिर मने गुरु सेवा तपस्या श्रेष्ठ सर्वतप परे गुरु अटंती गरिष्ठ विश्व वर्तमान घड़ीछंद मुहूर्त रे विश्वर शांतिर प्रतिष्ठा करेबा मानव धर्म को मानिबा एवं मानव भितर आध्यात्मिक चेतना को जाग्रत करेबा ही आश्रम लक्ष्य सात जनमर मिली थाए पुण्य तुंडरे धरिले प्रभु का नाम सर्वभूते एक आत्मा जे करे दर्शन आत्मारे देखती सर्वभूतर धारण आमर छतिया सोलर उदास आश्रम आश्रम प्रतिष्ठा 1999 मसीहा वैशाख पूर्णिमा रे ठाकुर प्रतिष्ठा होते आश्रम लक्ष्य विश्व वर्तमान घड़ीछंद मुहूर्त रे विश्वर शांतिर प्रतिष्ठा करेबा मानव धर्म को मानिबा एवं मानव भितर आध्यात्मिक चेतना को जाग्रत करेबा ही आश्रम लक्ष्य घोर घड़ीछंद मुहूर्त पहुँच जाइए ये जो संकट समय प्राचीन परंपरा कड़े अदृश्य हो आस
ଆଶ୍ରମରେ ଆପଣମାନେ ଦେଖୁଛନ୍ତି କେମିତି ଏଇ ଏଣ୍ଟାର ପରିବେଶ ଗୋବର ଲିପା ପରିବେଶ, ଏବେ ବି ପ୍ରଭୁଙ୍କର ନୀତି ଢିଙ୍କି ଲିପା ଚାଉଳରେ, ଢିଙ୍କିକୁଟା ଚାଉଳରେ ନୀତି ହୁଅନ୍ତି, ଗୋମା ତାଙ୍କର ସେବା ହୁଏ, ଗୋମା ତାଙ୍କୁ ନିଜର ମା ଠାରୁ ଅଧିକ ସମ୍ମାନ ଦିଆଯାଏ ଏବଂ ସେଭଳି ସେବାର୍ଚ୍ଚନା କରାଯାଏ। ବିଶୁଦ୍ଧ ଗାଈ ଘିଅର ପୂଜାର୍ଚ୍ଚନା ଲାଗିବା ସହିତ ଯଜ୍ଞ ହୁଅନ୍ତି, କାରଣ ଯଜ୍ଞ ଦାନ ତପକର୍ମ ନୁହେଁ ବର୍ଜନୀୟ। ଯୁଗେ ଯୁଗେ ମହାମୁନି ଋଷିମାନେ ଯଜ୍ଞ କରି ବିଶ୍ୱକୁ ଆଲୋକ ଦେଖାଉଥିଲେ ଏବଂ ଯଜ୍ଞ ଦ୍ୱାରା ଆମେ ଶୁଦ୍ଧ ଅମ୍ଳଜାନ ପାଉଥିଲେ, ଜୀବନ ଶକ୍ତି ସୁଦୃଢ଼ ହେଉଥିଲା ଏବଂ ଆମ ଭିତରେ ମୈତ୍ରୀଭାବ ଥିଲା, ଆମେ ହିଂସାଶୂନ୍ୟ ଭାବରେ ଥିଲେ, ପ୍ରତିହିଂସା ପରାୟଣ ମନୋଭାବ ପ୍ରାୟ ନଥିଲା। ଧୀରେ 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 ଯଜ୍ଞରେ ଆମେ ଆସ୍ଥା ହରାଇଲେ ଏବଂ ଯେଉଁ ଯଜ୍ଞ କରୁଛେ ସେ ଯଜ୍ଞରେ ବାସ୍ତବତାକୁ ହରାଇ ସାମାଜିକ ଯଜ୍ଞ କରୁଛେ। ତାର ଅର୍ଥ ହେଉଛି ବିଶ୍ୱତଃ ଗାଈ ଘିଅ ପଛକେ 2 କେଜି ହେଉ, 50 କେଜି ଆଡ଼ୁଛାଡ଼ି ଘିଅରେ ଆହୁତି କରିବାନି। ଦେଖିବେ ଆପଣ ଆମର ଯେଉଁ ଘିଅ ସଂଗ୍ରହ ହୋଇଛନ୍ତି ଏବଂ ଯଜ୍ଞ ବୈଶାଖ 1 ପୂର୍ଣ୍ଣମୀ 5 ଦିନ ଯଜ୍ଞ ହୁଅନ୍ତି, ବାର୍ଷିକ ଉତ୍ସବ କାର୍ତ୍ତିକ ମାସରେ ପୂର୍ଣ୍ଣମୀ 1 ପୂର୍ଣ୍ଣମୀ ଯଜ୍ଞ ହୁଅନ୍ତି। ସେହି ସମୟରେ ବିଶୁଦ୍ଧ ଗାଈ ଘିଅ ଗାଁ ଗହଳିରୁ ଆଶ୍ରମ ଆଶ୍ରିତ ଭକ୍ତମାନେ ଦେଶୀ ଗାଈ ରଖିଛନ୍ତି, ଦେଶୀ ଗାଈର ଘିଅ ସଂଗ୍ରହ କରି ଆହୁତି ଦିଆଯାଏ। କାହିଁକି ନା ଆମେ ଯେଉଁ ଘଡ଼ିଛନ୍ତି ମୁହୂର୍ତ୍ତ ପାଖାପାଖି ହୋଇଗଲେଣି ଏବଂ ମାନସିକ ସ୍ତରରେ ଆମେ ମୃତ୍ୟୁ ଅବସ୍ଥାରେ ପହଞ୍ଚିଗଲେଣି, ଆର ସୁରକ୍ଷା ସହିତ ଶାନ୍ତିର ପ୍ରତିଷ୍ଠା, ଅବହେଳିତ ଭକ୍ତମାନଙ୍କୁ ସହଯୋଗ କରିବା, ତାଙ୍କ ଦୁଃଖରେ ସାମିଲ ହେବା, ବିଶେଷ କରି ବନ୍ୟା ବାତ୍ୟା ସମୟରେ ଆଶ୍ରମ ତରଫରୁ କିଛି ଖାଦ୍ୟ ଯୋଗାଡ଼, ରନ୍ଧା ଖାଦ୍ୟ ହେଉ ବା ଶୁଖିଲା ଖାଦ୍ୟ, ଡାଲି ଚାଉଳ ଅଟା ଚୁଡ଼ା ଆଳୁ ଏସବୁ ବାଣ୍ଟିବା ହୁଏ। ଆମର ଚଣ୍ଡିଖୋଲ ପାଖାପାଖି ଗାଁ, ବିଭିନ୍ନ ଗାଁରେ ବୁଲିକିରି ବା କୋଣାର୍କ ଗଲେ ଫନି ହେଲା, କୋଣାର୍କ ଆଖପାଖ ଏରିଆ ଅରସପୁର କୋଣାର୍କ ଏବଂ ସେହି ପାଖାପାଖି ଏରିଆରେ ବୁଲିକିରି ବଣ୍ଟାବଣ୍ଟି କରାଯାଏ। ତା ସହିତ ମାନବ ଭଗବାନଙ୍କର ଅଂଶ ଅବତାର, ସମସ୍ତଙ୍କ ସହିତ ଆତ୍ମୀୟତା ରକ୍ଷା କରିବା, ଆତ୍ମୀୟତାର ଘୋର ଅଭାବ, ଅବହେଳିତ ମନୁଷ୍ୟ ମୈତ୍ରୀ ଭାବ ନାହିଁ, ବର୍ତ୍ତମାନ ପାରିବାରିକ ଅଶାନ୍ତି ଅତ୍ୟଧିକ, ବିଭିନ୍ନ ମଠ ମନ୍ଦିର ମଧ୍ୟ ଅଶାନ୍ତିର ମାନେ ଅଗ୍ନି ଜଳୁଛି। ଏହି ସମୟରେ ଉଦାସ ଆଶ୍ରମ ମୂଳ ଲକ୍ଷ୍ୟ ସମସ୍ତଙ୍କୁ ନେଇ ଆଗେଇ ଚାଲିବା। ହିଂସାଶୂନ୍ୟ ଯେଉଁ ଶକ୍ତି ହିନ୍ଦୁ ଧର୍ମ ସେହି ମତାମତ ଭେଦାଭେଦ ତାହାଠାରୁ ନାହିଁ, ହିନ୍ଦୁ ଧର୍ମର ମୂଳ ମନ୍ତ୍ର ହେଲା ଅହିଂସା ମହାମନ୍ତ୍ର, ପ୍ରାଚୀନ ନୀତିଧାରା ଉପରେ ଆଧାରିତ ହେବା ଏବଂ ବୃକ୍ଷ ହେଉଛନ୍ତି ଭଗବାନଙ୍କର ଅନ୍ୟତମ ଅବତାର, ବୃକ୍ଷରୋପଣ କରିବା। ବୃକ୍ଷରୋପଣ ଆମେ ସ୍ଥାନେ ସ୍ଥାନେ ବୁଲିକିରି ବିଭିନ୍ନ ଆଡ଼େ ବୃକ୍ଷରୋପଣ କରୁ ଏବଂ ଏ ପରିବେଶ ଭିତରେ ଅନେକ ଔଷଧୀୟ ବୃକ୍ଷ ଲଗା ହୋଇଛନ୍ତି। ପ୍ରାଚୀନ କାଳରେ ଡାକ୍ତରଙ୍କର ବ୍ୟବସ୍ଥା ନଥିଲା, ହୋମିଓପାଥିକ ଔଷଧ ନଥିଲା, କେବଳ ବୈଦ୍ୟରାଜଙ୍କ ପରେ ଆମେ ଔଷଧ ଖାଉଥିଲେ, ଆଉ ବୈଦ୍ୟମାନେ ଗୁରୁକୁଳ ଆଶ୍ରମ ହିଁ ରହି ଔଷଧ ବାଣ୍ଟୁଥିଲେ। ଉଦାସ ଆଶ୍ରମ ଆନୁକୂଲ୍ୟରେ ବିଭିନ୍ନ ପ୍ରକାର ଚେରମୂଳି ସଂଗ୍ରହ କରି କିଛି ଔଷଧ ମଧ୍ୟ କରାଯାଉଛି। ଏ କରୋନା ଭିତରେ ବିଭିନ୍ନ ପ୍ରକାର ଚେରମୂଳି ସଂଗ୍ରହ କରି ଗୋଟେ ମହୋତ୍ସବ ତିଆରି କରାଗଲା, ଯେଉଁ ମହୋତ୍ସବ ଦ୍ୱାରା ହଜାର ହଜାର କରୋନା ରୋଗୀ ଭଲ ହୋଇଛନ୍ତି। ଡାକ୍ତରମାନେ ଜଣେଇଲେ, ଅନେକ ଶିଷ୍ୟମାନେ ଡାକ୍ତର ଅଛନ୍ତି, କହିଲେ ଆଜ୍ଞା ଆମେ କ'ଣ କରିବୁ, ଆମକୁ ମୁଁ କହିଲେ ଯାଅ ନିର୍ଭୟ ନିର୍ଭୀକ ଭାବରେ ଯାଅ ଏବଂ ଏ ମହୌଷଧି ନେଇକରି ସାଙ୍ଗରେ ଯାଏ ଖାଇବ ଆଉ ରୋଗୀମାନଙ୍କୁ ଦେବ। ଏବେ ବି ଅନେକ ଡାକ୍ତର ସମ୍ପୂର୍ଣ୍ଣ ସୁସ୍ଥ, ତାଙ୍କର କରୋନା ଗ୍ରାସ କରିନାହିଁ, ଅନେକ ରୋଗୀମାନେ ମଧ୍ୟ ସେ ଆଇସିୟୁରୁ ଫେରି ଭଲ ହୋଇକରି ଆଶ୍ରମକୁ ଆସିଛନ୍ତି। ତା'ର ମୂଳମନ୍ତ୍ର ହେଉଛି ଜଗନ୍ନାଥ ଆମର ଯୁଗ ଅବତାର, କଳିଯୁଗର ଠାକୁର, ଥଣ୍ଡା ରୋଗ ତାଙ୍କୁ ପ୍ରତିବର୍ଷ ହୁଏ, ସେ ପରମ୍ପରାରୁ ବାଦ ଯାଇନାହାନ୍ତି। ପ୍ରତିବର୍ଷ ଜଗନ୍ନାଥ ମହୋଷଧି ଖାଇବେ, ଅଣସର ଘରେ ଥିଲାବେଳେ ବେଲଗମ୍ହାରି ପାଟିଳି ଅଗବତ ଫଣଫଣା ଶାଳପନି କୃଷ୍ଣପନ୍ତି ଅଙ୍କରାନ୍ତି ନଟାବିଙ୍ଗଳି ଗୋଖରା ଦଶମଳିର ପାଞ୍ଚନ ସେ ବ୍ୟବହାର କରନ୍ତି, ତାଦ୍ୱାରା ସେ ବର୍ଷକ ଯାଏ ନିରୋଗୀ ରୁହନ୍ତି। କିନ୍ତୁ ଆମେ କ'ଣ କରିଛେ ନା ଆମ ପରମ୍ପରାଠୁ ଦୂରେଇ ରହିଛେ, ଆମକୁ ଖାଦ୍ୟର ସମିଶ୍ରଣ, ଆମର ପରିବେଶର ଶୁଦ୍ଧତା କମି ଆସିଛି, ଆମେ ତାକୁ ପୁନରୁଦ୍ଧାର କରିବା। ଅର୍ଥ ଆମ ବାଇରେ ଆମେ 5-7 ବୃକ୍ଷ ଲଗାଇବା, ସାହାଡ଼ା ଲିମ୍ବ ଅସ୍ୱସ୍ଥ ବେଲ ପାଟେଳି ଗମ୍ହାରି ଏଇ ବୃକ୍ଷ ଲଗାଇଲେ ସେ ଭିତରେ ରୋଗ ପ୍ରବେଶ କରିବେନି। ଆପଣମାନେ ଆଶ୍ରମରେ ପ୍ରବେଶ କରନ୍ତି, ଦେଖିବେ ପ୍ରବେଶ ମାତ୍ରରେ ଶାନ୍ତି ଆସୁଛି, ଶିହରଣ ଆସୁଛି। କାହିଁକି ନା ଏ ବୃକ୍ଷମାନେ ଏଠି ଅଛନ୍ତି ଆଉ ତାଙ୍କୁ ପୂଜା କରାଯାଏ, ଈଶ୍ୱର ଭାବନାରେ ବୃକ୍ଷମାନଙ୍କୁ ପୂଜାର୍ଚ୍ଚନା କରାଯାଆନ୍ତି। ବଟବୃକ୍ଷ ଅସ୍ୱସ୍ଥ ବୃକ୍ଷ ଅଛନ୍ତି, ତାଙ୍କର ବ୍ୟବହାର କରି ତାଙ୍କୁ ପୂଜାର୍ଚ୍ଚନା କରାଯାଆନ୍ତି ଏବଂ ସେ ବୃକ୍ଷର ଯେଉଁ ମହକ ଆସୁଛି ସେ ଶୁଦ୍ଧ ଅମ୍ଳଜାନ ଆମକୁ ମିଳୁଛି। ତା ସହିତ ଯଜ୍ଞର ଯେଉଁ ମହକ ଆମ ଆଶ୍ରମ ସହିତ ଆଖପାଖ ଅଞ୍ଚଳରେ ମଧ୍ୟ
ପ୍ରାୟ ଅଧିକାଂଶ ନିରୋଗୀ ହେଉଛନ୍ତି ଏବଂ ଶାନ୍ତି ପାଉଛନ୍ତି। ତେଣୁ ଶାନ୍ତି ଆମେ ଆମ ପାଖରେ ଅଛନ୍ତି, ଆମେ ଶାନ୍ତିକି ବିକ୍ରି କରୁଛେ, ଅଶାନ୍ତି କିଣୁଛେ, ଅର୍ଥ ଗୋରସ ବିକ୍ରି କରୁଛେ, ସୁରାପାନ କରୁଛେ। କିନ୍ତୁ ହେ ଚିରପୂଜ୍ୟ ଆତ୍ମୀୟ, ଆମେ ସୁରାପାନଠାରୁ ଦୂରେଇ ରହିବା, ଗୋରସ ପାଖେପାଖେ ରହିଲେ ଆମ ଭିତରେ ସାତ୍ତ୍ୱିକ ଭାବନାର ବିକାଶ ହେବ, ଶାନ୍ତି ପାଇବା ଏବଂ ଆମ ପାଖରୁ ଯେଉଁ ସନ୍ତାନ ଆସିବେ ସେ ସୁସନ୍ତାନ ହେବେ ଏବଂ ଶାନ୍ତି ନିଜେ ପାଇବେ, ସହିତ ବିଦ୍ୱାନ ବ୍ୟକ୍ତି ହେବେ। ତେଣୁ ହେ ଚିରପୂଜ୍ୟ ଆତ୍ମୀୟ, ଆମେ ସଦାସର୍ବଦା ଗୁରୁ ପ୍ରେମରେ ନିମଗ୍ନ ହେବା, ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ପରମାତ୍ମାଙ୍କୁ ନିବେଦନ କରିବା, ଗୋମାତାଙ୍କର ସେବା କରିବା, ନିଜ ପିତାମାତାଙ୍କୁ ନିଶ୍ଚିତ ପୂଜା କରିବା, ତା ସହିତ ସର୍ବଭୂତେ ଏକ ଆତ୍ମା ଯେ କରେ ଦର୍ଶନ, ଆତ୍ମାରେ ଦେଖନ୍ତି ସର୍ବଭୂତର ଧାରଣ। ଆମେ ସମସ୍ତେ ଆତ୍ମୀୟ, ସର୍ବଭୂତ ଏକାତ୍ମା ସତ ନିହିତ, ସମସ୍ତଙ୍କୁ ଆମେ ସମ୍ମାନ ଦେଇ ଶିଖିବା। କାରଣ ଚରାଚରେ ବିଶ୍ୱକରି ବାସୁଦେବ ଜ୍ଞାନ, ଯାହାଙ୍କୁ ଆମେ ଦେଖୁଛେ ସମସ୍ତେ ଭଗବାନଙ୍କର ଅଂଶ ଅବତାର, ସମସ୍ତଙ୍କୁ ସମ୍ମାନ ଦେବା ସହିତ ଉଦାଶାସନର ଲକ୍ଷ୍ୟ ମାନବବାଦ, ମାନବ ଧର୍ମକୁ ଆଗେଇ ନେବା, ଆଗେଇ ଯିବା। ଆନନ୍ଦ ଏକବାର ହରି ବୋଲ। ଓଂ ଶ୍ରୀ ଗୁରୁ ସତ୍ୟ ସନାତନ ଉଦାସ ଶୂନ୍ୟ ପରମ ବ୍ରହ୍ମ କି ଜୟ। ଓଂ ଶ୍ରୀ ଗୁରୁଦେବ ସ୍ୱାମୀଜୀ କି ଜୟ। ଉଦାସ ପନ୍ଥା କି ଜୟ। ପିତାମାତା କି ଜୟ। ଚତୁର୍ଦ୍ଧା ମୂର୍ତ୍ତି କି ଜୟ। ଆନନ୍ଦ ଏକବାର ହରି। ଉଦାସ ଆଶ୍ରମରେ ବାବା ପ୍ରଥମେ ଆସି ପହଞ୍ଚିଥିଲେ ଏଇ ହୁଙ୍କାମୂଳରେ। ଯେଉଁ ହୁଙ୍କାମୂଳରେ ବାବା ବସି ତାଙ୍କର ଧ୍ୟାନ ବଳରେ ଏ ଅଞ୍ଚଳର ମହାତ୍ମ୍ୟ ବିଷୟରେ ଜାଣିଥିଲେ, ସେ ବିଷୟରେ ଆମେ ତାଙ୍କର ପରମ ଶିଷ୍ୟଙ୍କଠାରୁ ପଚାରି ବୁଝିବା। ସର୍ବପ୍ରଥମେ 1997 ଗୁରୁଦେବ ଏହି ସ୍ଥାନରେ ପାଦ ଦେଲେ, ଏ ସ୍ଥାନ ଏମିତି ଯାହା ଆଜି ଦେଖୁଛନ୍ତି ତାହା ନଥିଲା। ସମ୍ପୂର୍ଣ୍ଣ ଏ ଟାଙ୍ଗରା ଭୂମି ଥିଲା, ଇଏ ଧନିଆ ପାହାଡ଼ର ପାଦ ଦେଶ। ଇଏ ସେହି ସ୍ଥାନ ଯେଉଁଠି ମହାପୁରୁଷ ହାରିଦାସ ତପସ୍ୟା କରିଥିଲେ, ଯେଉଁ ପାହାଡ଼ ଉପରେ ଧନିଆ ପାହାଡ଼ ସିଦ୍ଧି ଲାଭ କରିଥିଲେ ଏବଂ ଜଗନ୍ନାଥଙ୍କୁ ମାଗିଥିଲେ, ପ୍ରଭୁ ମୁଁ ଅପେକ୍ଷା କରି ରହିଲି, କଳିଯୁଗ ଶେଷ ସମୟରେ ଆପଣ ଛତିଆ ଆସିବେ, ଏଠି ମହାଲୀଳାର ପରିପ୍ରକାଶ ହେବ, କୈବଲ୍ୟର ହାଟ ବସିବ। ଏ ସେହି ପବିତ୍ର ଧାମ, ତା'ର ପାହାଡ଼ର ପାଦଦେଶ ହେଉଛି ଉଦାସାଶ୍ରମ ଅବସ୍ଥିତ। ଏହି ପାଦଦେଶରେ ଗୁରୁଦେବ ସର୍ବପ୍ରଥମେ ଯେତେବେଳେ ଆସିଲେ, ଏ ସ୍ଥାନ ଏ ସମ୍ପୂର୍ଣ୍ଣ ଟାଙ୍ଗରାଭୂମି ଥିଲା। ଗୁରୁଦେବ ଆସି ଏହି ହୁଙ୍କାକୁ ଆବିଷ୍କାର କଲେ, ହୁଙ୍କା ମୂଳେ ତପସ୍ୟା କଲେ, ହୁଙ୍କାରେ ଅନନ୍ତଙ୍କର ଦର୍ଶନ ହେଲା, ଅନନ୍ତଙ୍କର ବାଣୀ ହେଲା, ଇଏ ହେଉଛି ଅମର ଭୂମି, ବହୁତ କିଛି ରହିଛି ଗାଥା, ଇଏ ସାରା ବିଶ୍ୱକୁ ଦର୍ଶେଇବ। ଏ ଗୁମ୍ଫା ଭିତରେ ଅନେକ ହୁଙ୍କା ଭିତରେ ଅନେକ ଲେଖାଲେଖନୀ ଅଛି, ସତ୍ୟଯୁଗର ତେତେୟା ଦ୍ୱାପରର ଏ ଲେଖାଲେଖନୀ ପୋଥି ରହିଛି, ଏ ଦିନ ଆବିଷ୍କାର ହେବ, ସାରା ବିଶ୍ୱର ଭକ୍ତ ପହଞ୍ଚିବେ ଏହି ପବିତ୍ର ଧାମରେ। ତେଣୁ ତୁମେ ଏଠି ଉଦାସାଶ୍ରମ ବା ଆଶ୍ରମ ପ୍ରତିଷ୍ଠା କରି ଜନଚେତନା ସୃଷ୍ଟି କର, ଆଧ୍ୟାତ୍ମିକ ବାର୍ତ୍ତା ପ୍ରଚାର କର, ସନାତନ ଧର୍ମ ପ୍ରଚାର ପ୍ରସାର କର। ଇଏ ସେହି ପବିତ୍ର ହୁଙ୍କା, ସେହିଦିନରୁ ତା ଉପରେ ଦେଖନ୍ତୁ ତା ମୂଳରେ କଟିକଣ୍ଟା ବୃକ୍ଷ ବା ସମୀବୃକ୍ଷ କୁହାଯାଏ, ଯେଉଁ ସମୀବୃକ୍ଷ ମୂଳେ ତପସ୍ୟା କରି ପାଶୁପତ ସ୍ୱର ଲାଭ କରିଥିଲେ ଅର୍ଜୁନ ଭଗବାନ ମହାଦେବଙ୍କ ଠାରୁ। ତେଣୁ ଇଏ ସେହି କଟିକଣ୍ଟା ବା ସମୀବୃକ୍ଷ, ଏଠି ଅନନ୍ତଙ୍କର ଦର୍ଶନ ଆମେ କରୁ। ପ୍ରତି ସଂକ୍ରାନ୍ତି ପୂଜା ପାର୍ବଣ ବା ଯଜ୍ଞରେ ଅନନ୍ତ ବାହାରନ୍ତି, ଭୋଗ ଲାଗି ହୁଏ, ବହୁତ ଭକ୍ତ ଦର୍ଶନ କରିଛନ୍ତି। ଏବେ ଅଦ୍ୟାବଧି ପ୍ରତ୍ୟହ ଠାକୁରଙ୍କର ପୂଜା ପରେ ନୀତି ଭୋଗ ସମର୍ପଣ କରାଯାଏ, କାରଣ ସେ ବାବାଙ୍କୁ ଚାହିଁଥିଲେ ପ୍ରତ୍ୟେକ ଦିନ ଆମେ ଠାକୁରଙ୍କ ଅନ୍ନପ୍ରସାଦ ଭୋଗ ସେବା କରିବୁ। ତେଣୁ ଆମକୁ ସେବାରୁ କେବେ ବଞ୍ଚିତ କରିବେନି। ଆଜି ଏବେ ସଂକ୍ରାନ୍ତି ବା ପୁଣ୍ୟ ପର୍ବରେ ଗୁମ୍ଫାରୁ ଭଜନ ଲାଗିଛି, ରାତ୍ର ଦିବସେ ଜାଣ ଗୁପ୍ତରେ ଖେଳ ଖେଳିବେ ପ୍ରଭୁ ସେଇଠା ବେଣ। ତେଣୁ ଅନେକ କଥା ଏ ସ୍ଥାନରେ ରହିଛି, ଯେଉଁ ସାଧୁସନ୍ଥମାନେ ଆସନ୍ତି ଗୁରୁଦେବ ପଠାନ୍ତି ଏଠି କିଛି ସମୟ ଧ୍ୟାନ କରିବା ପାଇଁ, ଧ୍ୟାନରୁ ଅନୁଭବ କରନ୍ତି ଏଠୁ କିଛି ଶବ୍ଦ ଆସୁଛି, ଏଠୁ କିଛି ଧ୍ୱନି ଆସୁଛି, ଅନେକ କିଛି ମହାତ୍ମ୍ୟ ଏଇ ଗୁମ୍ଫା ବା ଏଇ ଇଏରେ ରହିଛି।
ଉଦାସ ଆଶ୍ରମର ଆମେ ଆସି ପହଞ୍ଚିଛୁ ବାବା ଯେଉଁଠି ତପସ୍ୟା କରନ୍ତି ଭୂତଳରେ ବସି ତପସ୍ୟା ସେ ଏଠି ବସି କରନ୍ତି ଯେଉଁଟାକି କୃତ୍ରିମ ଉପାୟରେ ତିଆରି କରାଯାଇଛି ଆମେ ଏହି ଆଶ୍ରମର ଯିଏ ଅଛନ୍ତି ଆମ ସାଙ୍ଗରେ ତାଙ୍କର ପରମ ଶିଷ୍ୟ ତାଙ୍କୁ ପଚାରିବା ଆଜି ଏଇ ଯେଉଁ ତପସ୍ୟା ଧାମଟା ବା ତପସ୍ୟା ଗୁମ୍ଫା ତିଆରି କରାଯାଇଛି ବାବା କେତେବେଳେ ସେ ତପସ୍ୟା ଗୁମ୍ଫାରେ ତପସ୍ୟା କରନ୍ତି ଏବଂ ଧ୍ୟାନମଗ୍ନ ହୁଅନ୍ତି ତାହା ଆମେ ତାଙ୍କର ପରମ ଶିଷ୍ୟଙ୍କ ଠାରୁ ପଚାରି ବୁଝିବା। ଗୁରୁଦେବ ଧ୍ୟାନ ଯୋଗୀ, ସେ ଆରମ୍ଭରୁ ପିଲାବେଳୁ ଧ୍ୟାନ ବା ତପସ୍ୟା କରିବାକୁ ଭାରି ଭଲ ପାଆନ୍ତି। ପିଲାବେଳୁ 7 ବର୍ଷ ବୟସରୁ ତାଙ୍କର ଚେତନା ଆସିଲା ବା ଗୁରୁକୃପା ଲାଭ କଲେ, ଗୁରୁଦର୍ଶନ କଲେ ସର୍ବପ୍ରଥମେ, ସେତେବେଳେ ଗୁରୁଙ୍କ ନିର୍ଦ୍ଦେଶ ଥିଲା ତୁମେ ଧ୍ୟାନ କରିବ। ତେଣୁ ସେ ପିଲାବେଳୁ ଧ୍ୟାନ କରନ୍ତି, ଗୁରୁ ବା ମାଆଙ୍କ କୋଳରେ ଶୋଇଥିବେ, ରାତିରେ ନିର୍ଜନତାରେ ଉଠିପଡ଼ି ମା ଖଣ୍ଡୁଆଳି ଦେବୀଙ୍କ ହାତରେ ନିର୍ଜନରେ ବହୁ ସମୟ ତପସ୍ୟା କରନ୍ତି। ତେଣୁ ଯେତେବେଳେ ଆଶ୍ରମ ପ୍ରତିଷ୍ଠା କରାଗଲା, ଗୁରୁଦେବଙ୍କ ତପସ୍ୟା ବଢ଼ିଲା, ତପସ୍ୟାର ସମୟ ମଧ୍ୟ ବଢ଼ିଲା। ତେଣୁ ତପସ୍ୟା ଯେତେବେଳେ ସମୟ ବଢ଼ିଲା, ବହୁତ ଦୀର୍ଘ ସମୟ ଗୁରୁଦେବ ତପସ୍ୟାରେ ରୁହନ୍ତି, ସେତେବେଳେ କିଛି ଶବ୍ଦ ବା କେହି ଭକ୍ତ ଯେତେବେଳେ ଆସନ୍ତି କିଛି ଦୁଃଖ ଜଣାଇବା ପାଇଁ, ଆମ ବାରଣ ସତ୍ତ୍ୱେ ବି ଭକ୍ତମାନେ ପଳାଇ ଆସନ୍ତି ଗୁରୁଦେବ ପାଖକୁ। ଧୀରେ ଧୀରେ ତାଙ୍କ ତପସ୍ୟାରେ ବାଧା ସୃଷ୍ଟି ହେଲା, ଏଇଥିପାଇଁ ଗୁରୁଦେବ ଚାହିଁଲେ ନିକାଞ୍ଚନରେ ବସିବେ ବହୁ ସମୟ, ଯେଉଁଠି ତାଙ୍କୁ କିଛି ବାଧା ଆସିବନି। ସେଥିପାଇଁ ଗୋଟିଏ ସୁଡ଼ଙ୍ଗ କରାଗଲା ବା 21 ହାତ ଗଭୀରରେ ଗୋଟିଏ କୋଠରୀ ନିର୍ମାଣ କରାଯାଇଛି, ଯେଉଁ କୋଠରୀ ଆପଣ ଦେଖୁଛନ୍ତି। ଗୁରୁଦେବ ଯେତେବେଳେ ବହୁ ସମୟ ଚାହାନ୍ତି, ସେଟା ସମାଧି ଯୋଗ କୁହାଯାଏ, ଯେଉଁଠି ବସିଲେ ବାହ୍ୟ ଚେତନା ରୁହେନି, କେବଳ ଅନ୍ତର୍ଚେତନାରେ ଆତ୍ମା ସହିତ ପରମାତ୍ମା ଜଡ଼ିତ ହୋଇଯାଆନ୍ତି। ସେଥିରୁ ସେ ଯାହା ଉପଲବ୍ଧି କରନ୍ତି ତାକୁ ସେ ଲିଖିତ ଆକାରରେ ଲେଖନ୍ତି ବା ସମାଜର କଲ୍ୟାଣରେ ଲଗାନ୍ତି। ଇଏ ହେଉଛି ସେହି ପବିତ୍ର ସ୍ଥାନ ଯେଉଁଠି ଗୁମ୍ଫା ନିର୍ମାଣ କରାଯାଇଛନ୍ତି। ବାହାର କୋଳାହଳ, ବାହାର ଶବ୍ଦ କିଛି ଭିତରକୁ ପ୍ରବେଶ କରିବନି। ଗୁରୁଦେବ ବହୁ ସମୟ ସମାଧି ଯୋଗରେ ଲୀନ ରୁହନ୍ତି। ଆପଣ ଦେଖିଲେ ଏଇ ଯେଉଁ ସମାଧି ଯୋଗ ବାବାଙ୍କର ରହିଛି, ବାବା ନିକାଞ୍ଚନରେ ଏବଂ କୋଳାହଳରୁ ଦୂରରେ ରହି ବାବା ଏଠାରେ ତପସ୍ୟାରେ ବା ଧ୍ୟାନରେ ବସନ୍ତି। ଏଇ ଧ୍ୟାନ ଯୋଗରେ ଯାହା ବାବା ଅନୁଭୂତି ତାଙ୍କର ରହେ ତାହାକୁ ଲିଖିତ ଆକାରରେ ତାଙ୍କର ଶିଷ୍ୟମାନଙ୍କ ଆଗରେ ପରିପ୍ରକାଶ କରିଥାନ୍ତି। ଇଏ ହେଉଛି ସେଇ ତାଙ୍କର ତପସ୍ୟା ପାଇଁ ଯେଉଁ ଗୁମ୍ଫା ରହିଛି, ଏଇଟା ତା'ର ପରିବେଶ। ଏବେ ଆମେ ଉଦାସ ଆଶ୍ରମର ଧ୍ୟାନ ଗୃହ ନିକଟରେ ପହଞ୍ଚୁ। ଆପଣମାନେ ପରିବେଶ ଦେଖୁଥିବେ, କିଛି ସୁନ୍ଦର ପରିବେଶରେ ଏକୁ ନିପାଯାଇ ଏକ କୃତ୍ରିମ ଉପାୟରେ ଏକ ଧ୍ୟାନ ଗୃହ ତିଆରି କରାଯାଇଛି। ଏଠାରେ ବାବା ପ୍ରତିଦିନ ଧ୍ୟାନ ଗୃହରେ ବସି ତାଙ୍କର ଧ୍ୟାନ କରିଥାନ୍ତି ଏବଂ ଯାହା ସେ ତା ଦେହରୁ ଧ୍ୟାନ ବଳରେ ଯାହା ଜାଣିପାରନ୍ତି ତାହା ତାଙ୍କ ଶିଷ୍ୟମାନଙ୍କ ଆଗରେ ପରିପ୍ରକାଶ କରିଥାନ୍ତି। ଏବେ ଆମେ ତାଙ୍କର ପରମ ଶିଷ୍ୟଙ୍କୁ ପଚାରିବା, ବାବା ଧ୍ୟାନ ଯୋଗରେ କ'ଣ ଏଠାରେ କରନ୍ତି ଏବଂ କେବେ କେବେ ଧ୍ୟାନ କରନ୍ତି? ପ୍ରାୟତଃ ଗୁରୁଦେବ ଧ୍ୟାନ ତ ପିଲାବେଳୁ କରନ୍ତି, ଯେତେବେଳେ ସେ ଜଗତସିଂହପୁର ଗାଲୁପଡ଼ାରେ ଉଦାସ ଆଶ୍ରମ 1990 ମସିହାରେ ପ୍ରତିଷ୍ଠା କଲେ, ସେଠୁ ଠାକୁରଙ୍କର ମହାସୂକ୍ଷ୍ମ ନିର୍ଦ୍ଦେଶରେ 98 ମସିହାରେ ଏହି ଅମରାବତୀ ଧନିଆ ପାହାଡ଼ର ପାଦଦେଶ 16 ଗ୍ରାମସ୍ଥ ଉଦାସ ଆଶ୍ରମ ଏଠି ନିର୍ମାଣ କଲେ। ତା'ପରଠୁ ସେ ତାଙ୍କର ସ୍ଥାନ ନିର୍ଣ୍ଣୟ କଲେ ଧ୍ୟାନ, କାରଣ ପ୍ରଥମେ ଯେଉଁଠି ଯାଆନ୍ତି ଆଗେ ତାଙ୍କର ଧ୍ୟାନର ସ୍ଥାନ ସେ ନିର୍ଣ୍ଣୟ କରନ୍ତି। ଏହି ସ୍ଥାନରୁ ସେ ନିର୍ଣ୍ଣୟ କଲେ କାହିଁକି ନି ଏହି ସେ ପବିତ୍ର ପୀଠ ଯେଉଁଠି ମହାପୁରୁଷ ହାଡ଼ିଦାସ ତପସ୍ୟା କରୁଥିଲେ, ସିଦ୍ଧିଲାଭ କରିଥିଲେ ଏବଂ ଜଗନ୍ନାଥଙ୍କୁ ବରପ୍ରାପ୍ତି ହୋଇଥିଲେ ଏହି ସ୍ଥାନରେ ମହାଲୀଳା ପାଇଁ। ଗୁରୁଦେବ ତାଙ୍କ ଦିବ୍ୟ ଦୃଷ୍ଟିରେ ସବୁ ଅନୁଭବ କଲେ, ଏହି ସ୍ଥାନକୁ ସେ ତାଙ୍କର ଧ୍ୟାନ କେନ୍ଦ୍ର ରୂପେ ବାଛିଲେ। 1997 ମସିହା ବା 98 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଗୁରୁଦେବ ଏହି ସ୍ଥାନରେ ତପସ୍ୟା କରନ୍ତି। ପ୍ରତ୍ୟେକ ବ୍ରହ୍ମମୁହୂର୍ତ୍ତ ରାତି 4ଟାରୁ ଆସନ୍ତି ଏବଂ ସନ୍ଧ୍ୟା 6ଟାରୁ ଆରମ୍ଭ ହୁଅନ୍ତି ତପସ୍ୟା, 8ଟା ପର୍ଯ୍ୟନ୍ତ ତପସ୍ୟା, ପରେ ଗୁରୁପୂଜା, ଅନ୍ୟାନ୍ୟ କାର୍ଯ୍ୟକ୍ରମ। ତେଣୁ ଏଇ ଯେଉଁ ତପସ୍ୟା ସ୍ଥଳୀ ଆପଣ ଦେଖୁଛନ୍ତି, ଗୁରୁ ଯେତେବେଳେ ତପସ୍ୟାରେ ଥାଆନ୍ତି, ଇଏ ବାଡ଼ ଦିଆ ହେଇନଥିଲା, ଗୋରୁ ଗାଈ ପ୍ରବେଶ କରନ୍ତି, ବନ୍ୟଜନ୍ତୁ ପ୍ରବେଶ କରନ୍ତି, ତା ସହିତ ଯଦି କେହି ଭ୍ରମଣକାରୀ ଆସିଥାନ୍ତି ସେମାନେ ଅଜଣତାରେ ମଧ୍ୟ ଏହି ଧ୍ୟାନ କେନ୍ଦ୍ରକୁ ପଶି ଆସନ୍ତି ବା ଯାହାର କିଛି ଦୁଃଖ ଥାଏ, ବ୍ୟାକୁଳ ହୋଇ ମନା କରିବା ସତ୍ତ୍ୱେ ମଧ୍ୟ ପଶି ଆସନ୍ତି। ସେଇଥିପାଇଁ ଏହାକୁ ଗୋଟେ ଆବଦ୍ଧ କରାଗଲା। ଆବଦ୍ଧ କ'ଣ କରାଗଲା ନା, ହୁଙ୍କା ସାଧାରଣତଃ ସାଧୁସନ୍ତମାନେ ହୁଙ୍କା କତିରେ ତପସ୍ୟା କରନ୍ତି ବା ତପସ୍ୟା କରିକି ହୁଙ୍କା ପାଲଟି ଯାଆନ୍ତି, ଯାହା ଆମର ପୌରାଣିକ ମତରୁ ଜଣାଏ। ବାଲ୍ମୀକି ମଧ୍ୟ ତପସ୍ୟା କରି ହୁଙ୍କା ପାଲଟି ଯାଇଥିଲେ। ତେଣୁ ଏଠି ହୁଙ୍କା ସଦୃଶ କରାଯାଇଛନ୍ତି, ବାଡ଼ ନ ଦିଆଯାଇ ହୁଙ୍କା ଭିତରେ ଗୁରୁଦେବଙ୍କର ଯୋଗପୀଠ କରାଯାଇଛି, ଯୋଗ କକ୍ଷ କରାଯାଇଛି। ସେ ବହୁ ସମୟ ଏହି ଭିତରେ ଯୋଗରେ ରୁହନ୍ତି ଆଉ ଆମେ ଦେଖିଛୁ ବହୁ ସମୟ ତାଙ୍କ ସେବା ପାଇଁ ଆସୁ, ଅନନ୍ତ ବାବାଙ୍କ ଯୋଗ କରୁଥିବେ, ତାଙ୍କ ପାଖରେ ଅନନ୍ତ ଥିବେ। ଥରେ ଆମେ ଦୃଶ୍ୟ ବା ଅନୁଭବ କଲୁ, ଗୁରୁଦେବଙ୍କୁ ନିବେଦନ କଲୁ, ଗୋଟିଏ ଅନନ୍ତ ନାଗ ଚାଳରୁ ଓହଳିକି ବାବାଙ୍କ ମଥା ପାଖରେ ରହିଛନ୍ତି। ଆମେ ଭୟ ପାଇଲୁ,
ଗୁରୁଦେବଙ୍କୁ ତ ଜଣେଇଲୁ, କହିଲେ ନାଇଁ ଧ୍ୟାନ ସମୟରେ କେହି କାହାର ଶତ୍ରୁ ନୁହନ୍ତି, ତାଙ୍କ ଭିତରେ ପରମାତ୍ମା ଅଛନ୍ତି, ଆମ ଭିତରେ ପରମାତ୍ମା ଅଛନ୍ତି, ଆମ ଭିତରେ ଅହିଂସାର ଗନ୍ଧ ଆମଠୁ ବାହାରେ, ସେମାନେ ଜାଣିବେ ସେ କେହି କାହାର ଶତ୍ରୁ ନୁହନ୍ତି, ସିଏ ଆମର ଉପକାରୀ, ଧ୍ୟାନ ସମୟରେ ସେମାନେ ରହିବା ହିଁ ଉଚିତ। ମୁଁ ପଳେଇ ଆସିଲି ଆଉ ଥରେ ସନ୍ଧ୍ୟା ସମୟରେ, ଗୁରୁଦେବ କିଛି ପାଣି ମାଗିଲେ ପିଇବା ପାଇଁ, ଆମେ ଦେଇଦେଲେ ପାଣି ଧୋଇକିରି ସେ ଗ୍ଲାସ୍ଟା ଫିଙ୍ଗି ଦେଉ, ଏଠି କଣ୍ଟା ବୃକ୍ଷ ଥିଲା, ତା ମୂଳ ଗୋଟେ ବିରାଟ ଏକ ଇଏ ବାହାରିଗଲା ବନ୍ୟ ହେଟା, ଭୟ ଲାଗିଲା, ତଥାପି ଗୁରୁଦେବ ନିର୍ଭୀକ ହିଁ ବସନ୍ତି ଏବଂ ବହୁ ଅଶରୀର ଆତ୍ମା ମଧ୍ୟ ଆମେ ଜାଣୁ ଗୁରୁଦେବଙ୍କୁ ତ ଆସନ୍ତି ଦର୍ଶନ କରନ୍ତି ମୁକ୍ତି ପାଇଁ ପ୍ରାର୍ଥନା କରନ୍ତି, ତେଣୁ ଇଏ ତ ଯୋଗ ତପସ୍ୟାର ଗୋଟେ ଗୋଟେ ଅଙ୍ଗ ଗୁରୁଦେବ କୁହନ୍ତି। ତେଣୁ ଏହି ସ୍ଥାନରେ ଗୁରୁଦେବ ବସି ବହୁ ଲୋକଙ୍କର ଉପକାର କରିବା ସହିତ ବହୁ ଅଶରୀର ଆତ୍ମାକୁ ମୁକ୍ତି ପ୍ରଦାନ ଦିଅନ୍ତି। ଆମେ ଉଦାସ ଆଶ୍ରମର ବାବା ଜଗେଶ୍ୱରନାଥ ଦାସ ମହାରାଜଙ୍କଠାରୁ ମାନବବାଦ ଏବଂ ବିଶ୍ୱରେ ପରିବେଶକୁ ସନ୍ତୁଳନ କରିବାକୁ ତାଙ୍କର ଯେଉଁ ପ୍ରମୁଖ ଭୂମିକା ରହିଛି ସେ ବିଷୟରେ ଆମେ ଶୁଣିଲେ। ଏବେ ଆମେ ତାଙ୍କର ଜଣେ ପରମ ଶିଷ୍ୟ ସତ୍ୟରଞ୍ଜନ ଦାସ ମହାରାଜଙ୍କଠାରୁ ଆମେ ଏବେ ଶୁଣିବା, ଯେଉଁ ଭକ୍ତମାନେ ଏଠି ଆକୃଷ୍ଟ ହୋଇକି ଉଦାସ ଆଶ୍ରମକୁ ଆସୁଛନ୍ତି, କାହିଁକି ସେମାନେ ଆସୁଛନ୍ତି, କ'ଣ ଅଲୌକିକ କାର୍ଯ୍ୟ ଏଠି ହୋଇପାରୁଛି, ଲୋକମାନେ ଉପକୃତ ହେଉଛନ୍ତି, ସେ ବିଷୟରେ ତାଙ୍କର ଜଣେ ପରମ ଶିଷ୍ୟଙ୍କ ଠାରୁ ଆମେ ଶୁଣିବା। ଆଜ୍ଞା କହିବେ କି ଏଠି ଲୋକମାନେ ଯେଉଁ ଭକ୍ତମାନେ ଏଠିକି ଉଦାସ ଆଶ୍ରମକୁ ଟାଣି ହେଇ ଆସୁଛନ୍ତି, ତା'ର ଉଦ୍ଦେଶ୍ୟ କ'ଣ? ସଂଯମର ଆଦ୍ୟ ସ୍ଥାନ ଉଦାସ ଆଶ୍ରମ, ଶିକ୍ଷା ଦିଏ ଜଗତକୁ ଅହିଂସା ନିୟମ, ସ୍ଥିର ମନେ ଗୁରୁ ସେବା ତପସ୍ୟାରୁ ଶ୍ରେଷ୍ଠ, ସର୍ବତପ ପରେ ଗୁରୁ ଅଟନ୍ତି ଗରିଷ୍ଠ। କର ତୀର୍ଥ ଦର୍ଶନ, କର ତୀର୍ଥ ଦର୍ଶନ।